ହାଏ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ୱେଲକମ୍ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନା ୱିଥ୍ ସିମ୍ପଲ୍ ଡିସେସ୍କୁ। ଆଜି ଆମେ କରିବା ଭେଜ୍ ପଲାଉ। ଆସନ୍ତୁ ଦେଖିବା ସେଇଟା କେମିତି ବନୁଛି। ମୁଁ ଏଠି ଚାଉଳ ରଖିଛି 1 କପ୍। ଏଇଟା ହେଉଛି ବାସୁମତୀ ଚାଉଳ। ଆକୁ ମୁଁ ଧୋଇକି ଭିଜେଇକି 10 ମିନିଟ୍ ହେଲା ରଖିଛି। ଏଇଟା ଗୋଟେ ମୁଁ ପିଆଜକୁ କାଟିକି ରଖିଛି, 2ଟା କଞ୍ଚା ଲଙ୍କା ମଝିରୁ କାଟିକି ରଖିଛି, ଗ୍ରୀନ୍ ମଟର ଅଳ୍ପ ରଖିଛି, ଆଉ ଅଳ୍ପ କୋବି ରଖିଛି, ଆଉ ଗାଜର କିଛି କାଟିକି ରଖିଛି। ଏଇଟା ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୁଁ ରଖିଛି ଜିରା, ଏଇଟା ଗୋଲମରିଚ, ଲବଙ୍ଗ, ଏଇଟା ଅଳେଇଚ, ଦେନ୍ ଏଇଟା ହେଉଛି ଆମର ଡାଲଚିନି ଆଉ ତେଜପତ୍ର ମୁଁ ରଖିଛି। ଆସନ୍ତୁ ଏବେ ଆମେ ଆରମ୍ଭ କରିବା ଆମର ପଲଉ, ଭେଜ୍ ପଲଉ। ଆମେ ଏଇଟା କୁକର୍ରେ ବନେଇବା, ତେଣୁକରି ମୁଁ ପ୍ରଥମେ କୁକର୍କୁ ହିଟ୍ କରିନେଇଛି। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତେଲ ତାତିଗଲାଣି, ଆମେ ଏବେ କ'ଣ କରିବା ନା, ଜିରା ଆଉ ଯେଉଁ ରଖିଥିଲେ ଆମେ ଗୋଲମରିଚ ଅଳେଇଚ ହରିକା ଏରା ସବୁ ଦେଇଦେବା। ଏଇଟା ଆମର ଟିକେ ଏବେ ହେଇଗଲାଣି, ଏବେ ଆମେ କ'ଣ କରିବା ନା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଏବେ ଆଧେରେ ଦେଇଦେବା ମଟର। ମଟରକୁ 1 ମିନିଟ୍ ଟିକେ ଭାଜିଦେବା। ମଟର ବି ଆମର ଟିକେ ହେଇଗଲାଣି, ଏବେ ଆମେ ଆଧେରେ କୋବି ଦେଇଦେବା ଆଉ ଗାଜର ବି ଦେଇଦେବା। ଆକୁ ଟିକେ ଲୋ ଫ୍ଲେମ୍ରେ ଆମେ 1 ରୁ 2 ମିନିଟ୍ ଟିକେ ଚଲେଇକି ଭାଜିଦେବା, ବେଶୀ ଭାଜିବା ଦରକାର ନାହିଁ, ବିକଜ୍ ଆମର ଏଇଟା ସିଝିବ। ଆପଣମାନେ ଚାହିଁଲେ, ମୁଁ ଏତିକି ପରିବା ଆଡ଼୍ କରିଛି, ଆପଣମାନେ ଚାହିଁଲେ ଆପଣଙ୍କର ମନପସନ୍ଦର ପରିବା ସବୁ ଆଡ଼୍ କରିପାରିବେ। ଆମ ପରିବା ବି ଏବେ ଟିକେ ଭାଜି ହେଇଯାଇଛି, ଆକୁ ବେଶୀ ଭାଜିବେନି ଫ୍ରେଣ୍ଡସ୍, 1 ରୁ 2 ମିନିଟ୍ ଟିକେ ଭାଜିଦେବେ। ଏବେ ଆମେ ଆଧେରେ ଚାଉଳ ଦେଇଦେବା। ଚାଉଳ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ଚାଉଳକୁ ଟିକେ 1 ମିନିଟ୍ ଟିକେ ଭାଜିଦେବା ଆମେ, ଯାହାଫଳରେ କି ଆମର ଭାତଟା ଛଡ଼ା ଛଡ଼ା ହେବ। ତେଣୁକରି ଟିକେ 1 ମିନିଟ୍ ଆମେ ପରିବା ସହିତ ଚାଉଳକୁ ଭାଜିଦେବା। ଏବେ 1 ମିନିଟ୍ ହେଇଯାଇଛି, ଆମେ ଆଧରେ ପାଣି ଦେଇଦେବା। ମୁଁ ଏଇ କପ୍ରେ ଫ୍ରେଣ୍ଡସ୍ ମେଜରମେଣ୍ଟ କରିଥିଲି, 1 କପ୍ ନେଇଥିଲି ଚାଉଳ, ତେଣୁକରି ମୁଁ ଏଇ କପ୍ରେ 1.5 କପ୍ ପାଣି ନେବି। ଟିକେ ଗୋଳେଇ ଦେବା ଆମେ। ମୁଁ 1 କପ୍ ଚାଉଳ ନେଇଥିଲି, ସୋ 1.5 କପ୍ ପାଣି ନେଉଛି। ଆମେ ଏଇ ସମୟରେ ଲୁଣ ବି ଆଡ଼୍ କରିଦେବା। ଆପଣମାନେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଙ୍ଗ ଲୁଣ ଆଡ଼୍ କରିବେ। ଏବେ ଆମେ କ'ଣ କରିବା ନା, ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବା, ଆଉ ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। 3ଟା ସିଟି ଆସିଗଲା ପରେ ଆମର ଏଇଟା ହେଇଯିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଢାଙ୍କୁଣୀ ଦେଇଦେଇଛି, ଏବେ 3ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବି। ଏବେ ଆମର 3ଟା ସିଟି ହେଇସାରିଛି, ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। ଆମେ ଏବେ 5 ମିନିଟ୍ ଅପେକ୍ଷା କରିବା, ତାପରେ ପେପର ପ୍ରେସର୍ କୁକର୍ଟା ଟିକେ ଥଣ୍ଡା ହେଇଗଲା ପରେ ଆମେ କାଢ଼ିକି ଦେଖିବା। ଆମ ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇସାରିଛି, ଆସନ୍ତୁ ଆମେ ଚେକ୍ କରିବା ଆମ ପଲଉଟା କେମିତି ହେଇଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ଆମ ପଲଉ। ଆମେ ଏବେ ଆକୁ ଘାଣି ଟିକେ ଟିକେ ଦେଖିବା। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭାତ ଗୁଡ଼ା ପୁରା ଅଲଗା ଅଲଗା ହେଇକି ହେଇଛି। ଆକୁ ଏବେ ଟିକେ ଗୋଳେଇ ଦେବା। ଏବେ ଆପଣ ଆକୁ ଗରମ ଗରମ ସର୍ଭ କରିବେ। ଆସନ୍ତୁ ମୁଁ ଆକୁ ଏବେ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପଲଉ ଏବେ ରେଡ଼ି ହେଇସାରିଛି। କେତେ ସୁନ୍ଦର ଦିଶୁଛି ଆମ ଭେଜ୍ ପଲଉ। ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆକୁ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ।